ପିଲାମାନେ ଗତ ଏପିସୋଡ଼ରେ ଆମେ ମିଶ୍ରଣ ଓ ମିଶ୍ରଣର ପ୍ରକାର ବିଷୟରେ ପଢ଼ିଥିଲେ ଓ ପରେ ପରେ ଆମେ ଦ୍ରବଣର କନସେପ୍ଟ ପାଇଥିଲେ। ତା ସହିତ ଦ୍ରବଣରେ ଥିବା ଉପାଦାନ ତଥା ଦ୍ରବ ଓ ଦ୍ରାବକ ବିଷୟରେ ପଢ଼ିଥିଲେ। ଆଜି ଆମେ ଦ୍ରବଣର ଗାଢ଼ତା ଏବଂ ଦ୍ରବଣରେ ଥିବା ଦ୍ରବର ଦ୍ରବଣୀୟତା ବା ସଲ୍ୟୁବିଲିଟି ବିଷୟରେ ପଢ଼ିବା। ପିଲାମାନେ ଆମେ ଜାଣିଥିଲେ ସମଜାତୀୟ ମିଶ୍ରଣରେ ଉପାଦାନର ସଂଯୋଜନ ସବୁଠାରେ ସମାନ ଥାଏ, କିନ୍ତୁ ଏହାର ଉପାଦାନର ପରିମାଣ ବଦଳା ଯାଇପାରେ। କେଉଁଠାରେ କେଉଁ ଦ୍ରବଣରେ ଉପାଦାନର ପରିମାଣ ବେଶୀ ଥାଇପାରେ ତ କେଉଁଠାରେ ଉପାଦାନ ପରିମାଣ କମ୍ ଥାଇପାରେ। ଠିକ୍ ସେହିପରି ଗୋଟିଏ ଦ୍ରବଣରେ ଥିବା ଦ୍ରବ ଓ ଦ୍ରାବକର ପରିମାଣ ବଦଳା ଯାଇପାରେ। ପିଲାମାନେ ଆସ ଗୋଟେ ପରୀକ୍ଷା କରିବା। ଗୋଟିଏ ବିକରରେ 100 ମିଲିଲିଟର ପାଣି ନେବା, ସେଥିରେ ଗୋଟେ ଚାମଚ ଚିନି ପକାଇ ଗୋଳାଇବା। ଏହିପରି ଧୀରେ ଧୀରେ ଚିନିର ପରିମାଣ ବଢ଼ାଇ ଗୋଳାଇ ଚାଲିବା। ଏବେ କ'ଣ ଦେଖୁଛ? ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଚିନି 100 ମିଲିଲିଟର ପାଣିରେ ଦ୍ରବୀଭୂତ ହୋଇପାରୁଛି, କିନ୍ତୁ ସେହି ପରିମାଣରୁ ଆଉ ଅଧିକ ଚିନି ମିଶାଇଲେ ତାହା ଆଉ ଦ୍ରବୀଭୂତ ହେଉନାହିଁ। ତେବେ ବିଜ୍ଞାନ ଭାଷାରେ ଏହି ଦ୍ରବଣକୁ ଆମେ କ'ଣ କହିବା? ଏହାକୁ ଆମେ କହିବା ସାଚୁରେଟେଡ୍ ସଲ୍ୟୁସନ୍ ବା ପୃକ୍ତ ଦ୍ରବଣ। ତେବେ ପୃକ୍ତ ଦ୍ରବଣ କ'ଣ? ଯେଉଁ ଦ୍ରବଣରେ ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ ଦ୍ରବଠାରୁ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରେ ନାହିଁ, ସେହି ଦ୍ରବଣକୁ ପୃକ୍ତ ଦ୍ରବଣ ବା ସାଚୁରେଟେଡ୍ ସଲ୍ୟୁସନ୍ କୁହାଯାଏ। ପିଲାମାନେ ତୁମେମାନେ ସବୁ ଦେଖିଥିଲ ଯେ ଆମେ 100 ମିଲିଲିଟର ଜଳରେ 1 ଚାମଚ ଚିନି ପକାଇ ଗୋଳାଇଥିଲେ, ତାହା ଦ୍ରବୀଭୂତ ହୋଇଯାଇଥିଲା। ତାପରେ ପୁଣି 1 ଚାମଚ ଚିନି ମିଶାଇଲେ, ତାହା ମଧ୍ୟ ଦ୍ରବୀଭୂତ ହୋଇଯାଇଥିଲା। ଅର୍ଥାତ୍ ପ୍ରଥମ ଚାମଚ ଚିନି ମିଶାଇଲା ପରେ ଏଥିରେ ଆହୁରି ଅଧିକ ଚିନି ଦ୍ରବୀଭୂତ ହେବାର କ୍ଷମତା ରହିଥିଲା। ତେଣୁ ଯେଉଁ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ ତାହାକୁ ଅନସାଚୁରେଟେଡ୍ ସଲ୍ୟୁସନ୍ ବା ଅପରିପୃକ୍ତ ଦ୍ରବଣ କୁହାଯାଏ। ପୃକ୍ତ ଦ୍ରବଣରେ ବି ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରେ ଯଦି ଏହାର ତାପମାତ୍ରା ବଢ଼ାଇ ଦିଆଯାଏ। ତେବେ ତାପମାତ୍ରା ବଢ଼ିଲେ ଏକ ପୃକ୍ତ ଦ୍ରବଣ କାହିଁକି ଅପରିପୃକ୍ତ ହୋଇଯାଏ? ଏହାର କାରଣ ନିଜେ ଚିନ୍ତା କରି ଖୋଜି ବାହାର କର। ଏବେ ଆସ ଆମେ ଦ୍ରବଣରେ ଥିବା ଦ୍ରବର ଦ୍ରବଣୀୟତା ବା ସଲ୍ୟୁବିଲିଟି ବିଷୟରେ ପଢ଼ିବା। ଗୋଟିଏ ପୃକ୍ତ ଦ୍ରବଣରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ଥାଏ ତାହାକୁ ଏହାର ଦ୍ରବଣୀୟତା କୁହାଯାଏ। ଗୋଟିଏ ଦ୍ରବଣର ଦ୍ରବଣୀୟତା ସେହି ଦ୍ରବଣ ତୁଳନାରେ କେତେ ପରିମାଣର ଦ୍ରବ ରହିଛି ତାହାକୁ ଦର୍ଶାଇଥାଏ। ଏହାକୁ ଆମେ ଶତକଡ଼ାରେ ପ୍ରକାଶ କରୁ। ତେବେ ଦ୍ରବଣୀୟତା ଦ୍ରବଣର ଆୟତନ ବା ଦ୍ରବଣର ବସ୍ତୁତ୍ୱ ତୁଳନାରେ ସେଥିରେ ଦ୍ରବର ପରିମାଣକୁ ଦର୍ଶାଇଥାଏ। ତେବେ ଆସ ଦ୍ରବଣୀୟତା ନିର୍ଣ୍ଣୟ କରିବାର ସୂତ୍ରଟି ପଢ଼ିବା। ପିଲାମାନେ ଏବେ ଆସ ଆମେ ଗୋଟିଏ ଅସମ ଜାତୀୟ ମିଶ୍ରଣ ବିଷୟରେ ପଢ଼ିବା। ଅସମ ଜାତୀୟ ମିଶ୍ରଣକୁ ଆମେ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିଛେ। ପ୍ରଥମେ ଆମେ ପଢ଼ିବା ସସ୍ପେନ୍ସନ୍ ବିଷୟରେ। ଏହି ମିଶ୍ରଣରେ ପିଲାମାନେ ତୁମେ କ'ଣ ଦେଖୁଛ? ଏଠାରେ ମିଶ୍ରଣର କଣିକା ଗୁଡ଼ିକ ଖାଲି ଦେଖାଯାଉଛନ୍ତି। ଏବେ ଏକ ବିମ୍ ଅଫ୍ ଲାଇଟ୍ ବା ଆଲୋକର ରଶ୍ମିଗୁଚ୍ଛକୁ ଏହା ମଧ୍ୟରେ ପ୍ରବେଶ କରାଇବା। ଏବେ କ'ଣ ଦେଖୁଛ? ଆଲୋକର ଗତିପଥ ଏହା ମଧ୍ୟ ଦେଖାଯାଉଛି। ଏବେ ଏହି ମିଶ୍ରଣକୁ କିଛି ସମୟ ସ୍ଥିର କରି ରଖିବା। ଏବେ ପିଲାମାନେ କ'ଣ ଦେଖୁଛ? ଏଥିରେ ଥିବା ଦ୍ରବ ଗୁଡ଼ିକ ପାତ୍ରର ତଳେ ଧୀରେ ଧୀରେ ବସିଯାଉଛି। ଏବେ ଆସ ଏହାକୁ ଏକ ଛଣା ମାଧ୍ୟମରେ ଛାଣିବା। ଏବେ ପିଲାମାନେ କ'ଣ ଦେଖିଲ? ଏହି ମିଶ୍ରଣରେ ଥିବା କଣିକା ଗୁଡ଼ିକ ଛଣାରେ ରହିଯାଉଛନ୍ତି।
ତେବେ ଏହି ଲକ୍ଷଣକୁ ଦେଖି ଏହି ମିଶ୍ରଣର ନାମକରଣ କରିବା। ଏହିଭଳି ଲକ୍ଷଣ ଥିବା ମିଶ୍ରଣକୁ ଆମେ କ'ଣ କହିବା ଜାଣିଛ ପିଲେ? ଏହାର ନାମ ହେଲା ସସ୍ପେନ୍ସନ୍। ତେବେ ସସ୍ପେନ୍ସନ୍ ଏକ ଅସମ ଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବକଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାନ୍ତି। ପିଲାମାନେ, ତମେମାନେ ସବୁ କ୍ଷୀର ଦେଖିଥିବ। କ୍ଷୀର ଦେଖିବାକୁ ହୋମୋଜିନିୟସ୍ ବା ସମଜାତୀୟ ଜଣାପଡ଼େ, କାରଣ ଏଥିରେ କଣିକା ବା ଉପାଦାନ ଗୁଡ଼ିକ ସମାନ ଭାବରେ ଖେଳାଇ ହୋଇ ରହିଥିବା ଭଳି ଜଣାପଡ଼ନ୍ତି ଓ ଏହାକୁ ସ୍ଥିର ଭାବରେ ରଖିଲେ ଏହାର ଉପାଦାନ ତଳେ ବସିଯାଆନ୍ତି ନାହିଁ। କିନ୍ତୁ ଏଥିରେ ଆଲୋକ ପ୍ରବେଶ କରାଇଲେ ଏହା ମଧ୍ୟରେ ଆଲୋକର ଗତିପଥ ଆମକୁ ଦେଖାଯାଏ, କାରଣ ଏହା ମଧ୍ୟରେ ଥିବା କଣିକା ଗୁଡ଼ିକ ଅତି କ୍ଷୁଦ୍ର ହେଲେ ମଧ୍ୟ ଏମାନଙ୍କର ଆକାର ଆଲୋକର ତରଙ୍ଗର ଦୈର୍ଘ୍ୟ ଠାରୁ ବୃହତ୍ତର। ତେଣୁ ଏହା ମଧ୍ୟରେ ଆଲୋକ ବିଚ୍ଛୁରିତ ହୋଇ ଆମକୁ ଆଲୋକର ପଥ ଦୃଶ୍ୟମାନ ହୁଏ। ଆଲୋକର ବିଚ୍ଛୁରଣକୁ ଅନ୍ୟ କେତେକ ପ୍ରଭାବ ବା ବିଚ୍ଛୁରଣକୁ ବିଭିନ୍ନ ପ୍ରକାର ପ୍ରାକୃତିକ ଦୃଶ୍ୟରେ ତୁମେମାନେ ସବୁ ଦେଖିଥିବ। ବାଦଲ ଉହାଡ଼ରୁ ଯେତେବେଳେ ସୂର୍ଯ୍ୟାଲୋକ ଆସୁଥାଏ, ଏହାର ଗତିପଥ ଆମକୁ ଆକାଶରେ ଦୃଶ୍ୟମାନ ହୁଏ। ଜଙ୍ଗଲ ଭିତରେ ଗଛ ଫାଙ୍କ ଦେଇ ଆଲୋକର ପଥ ଆମକୁ ଦୃଶ୍ୟମାନ ମଧ୍ୟ ହୋଇଥାଏ। ଏହାକୁ ଆମେ ବିତାନ ବା କାନ ପାଇ କହୁଛେ। ଏହିଭଳି ଅନେକ ପ୍ରାକୃତିକ ପରିଘଟଣା ଆମକୁ ଦୃଶ୍ୟମାନ ହୋଇଥାଏ। ତେଣୁ ପିଲାମାନେ, ଆମେ ଜାଣିଲେ ଯେ କ୍ଷୀରରେ ଥିବା କଣିକା ଗୁଡ଼ିକ ଆମକୁ ଦୃଶ୍ୟମାନ ନହେଲେ ମଧ୍ୟ ଏମାନେ ଭାସମାନ ଅବସ୍ଥାରେ ରହିଥାନ୍ତି। ତେଣୁ ଏହା ସମଜାତୀୟ ଜଣାପଡ଼ିଲେ ବି ଏକ ଅସମଜାତୀୟ ମିଶ୍ରଣ। ଏହି ପ୍ରକାର ମିଶ୍ରଣକୁ ଆମେ କଲୋଏଡାଲ୍ ଦ୍ରବଣ କହିବା। ଏବେ ଆସ ଏହି କଲୋଏଡାଲ୍ ଦ୍ରବଣର ଅନ୍ୟ କେତୋଟି ଧର୍ମ ବିଷୟରେ ପଢ଼ିବା। କଲୋଏଡାଲ୍ ଦ୍ରବଣ ଏକ ଅସମଜାତୀୟ ମିଶ୍ରଣ। ଏହାର ଉପାଦାନର କଣିକା ଗୁଡ଼ିକ ବହୁତ ଛୋଟ ହୋଇଥିବାରୁ ଏଗୁଡ଼ିକୁ ଖାଲି ଆଖିରେ ଦେଖିପାରିବା ନାହିଁ। ଏହା ମଧ୍ୟରେ ଆଲୋକ ପ୍ରବେଶ କରାଇଲେ ଆଲୋକ ରଶ୍ମି ଗୁଡ଼ିକ ବିଚ୍ଛୁରିତ ହୋଇ ଆମକୁ ଆଲୋକର ଗତିପଥ ଏହା ମଧ୍ୟରେ ଦୃଶ୍ୟମାନ ହୋଇଥାଏ। ଏହାକୁ ସ୍ଥିର ଭାବରେ ରଖିଲେ ଏହାର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ତେଣୁ କଲୋଏଡ୍ ସମ୍ପୂର୍ଣ୍ଣ ସ୍ଥିର ଅଟେ। ଏହାର କଣିକା ଗୁଡ଼ିକ ଅତି କ୍ଷୁଦ୍ର ଯୋଗୁଁ ପରିଶ୍ରବଣ ପଦ୍ଧତି ଦ୍ୱାରା ଏହାକୁ ଅଲଗା କରାଯାଇପାରେ ନାହିଁ। ମାତ୍ର ଅନ୍ୟ କେତୋଟି ଭୌତିକ ପଦ୍ଧତି ଦ୍ୱାରା ଏହାର ଉପାଦାନ ଗୁଡ଼ିକୁ ଅଲଗା କରାଯାଇପାରେ। ପିଲାମାନେ, ତୁମେ ସବୁ ଜାଣ କି କଲୋଏଡାଲ୍ ଦ୍ରବଣରେ ଦୁଇଟି ଉପାଦାନ ଥାଏ। ତାର ନାମ ହେଲା ବିକ୍ଷେପଣ ମାଧ୍ୟମ ବା ଡିସ୍ପର୍ସନ୍ ମିଡିୟମ୍ ଏବଂ ଅନ୍ୟଟିର ନାମ ହେଲା ବିକ୍ଷେପିତ ପ୍ରାବସ୍ଥା ବା ଡିସ୍ପର୍ସଡ୍ ଫେଜ୍। ଯେଉଁ ମାଧ୍ୟମରେ କଲୋଏଡର କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥାନ୍ତି ତାହାକୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ଯେପରି ପିଲାମାନେ, ତୁମେ ସବୁ ଦେଖିଲ ଦ୍ରବଣରେ ଦ୍ରାବକ ମଧ୍ୟରେ ଦ୍ରବ୍ୟ ଖେଳାଇ ହୋଇ ଏଣେ ସେଣେ ରହିଥାଏ। ଏଠାରେ ଦ୍ରାବକ ବିକ୍ଷେପଣ ମାଧ୍ୟମ ଭଳି କାର୍ଯ୍ୟ କରିଥାଏ। ଯେଉଁ କଣିକା ବା ଉପାଦାନ ଗୁଡ଼ିକ ଦ୍ରବ ସଦୃଶ ବିକ୍ଷେପଣ ମାଧ୍ୟମରେ ଭାସି ବୁଲୁଥାନ୍ତି ସେଗୁଡ଼ିକୁ ବିକ୍ଷେପିତ ପ୍ରାବସ୍ଥା ବା ଡିସ୍ପର୍ସଡ୍ ଫେଜ୍ କୁହାଯାଏ। କଲୋଏଡାଲ୍ ଦ୍ରବଣ ବା ମିଶ୍ରଣରେ ବିକ୍ଷେପଣ ମାଧ୍ୟମ ଓ ବିକ୍ଷେପିତ ପ୍ରାବସ୍ଥା ଯେକୌଣସି ଅବସ୍ଥାରେ ରହିପାରନ୍ତି। ଆସ ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ଏହିଭଳି ବିଭିନ୍ନ ଅବସ୍ଥାରେ ଥିବା କଲୋଏଡାଲ୍ ଦ୍ରବଣ ବିଷୟରେ ପଢ଼ିବା। ତୁମେମାନେ ଶୀତ ଦିନରେ ଘନ କୁହୁଡ଼ି ଦେଖିଥିବ। ଏହାକୁ ଆମେ ବିଜ୍ଞାନ ଭାଷାରେ ଏରୋସଲ୍ କହୁଛେ। ଏହି ଏରୋସଲ୍ରେ ବିକ୍ଷେପଣ ମାଧ୍ୟମ କିଏ ଜାଣିଛ? ବାୟୁ ହେଲା ବିକ୍ଷେପଣ ମାଧ୍ୟମ, ଯାହାକି ଗ୍ୟାସୀୟ ଅବସ୍ଥାରେ ଥାଏ। ଏବଂ ବିକ୍ଷେପିତ ପ୍ରାବସ୍ଥା କିଏ ଜାଣିଛ? ବିକ୍ଷେପିତ ପ୍ରାବସ୍ଥା ହେଲା ଜଳକଣା। ଯେଉଁ ଜଳକଣା ଗୁଡ଼ିକ ତରଳ ଭାବରେ ଗ୍ୟାସ୍ ମଧ୍ୟରେ ଏଣେ ତେଣେ ଭାସି ବୁଲୁଥାନ୍ତି। ଅନ୍ୟ ଗୋଟିଏ କଲୋଏଡାଲ୍ ଦ୍ରବଣ ହେଲା ଧୂଆଁ। ଧୂଆଁକୁ ଆମେ ବିଜ୍ଞାନ ଭାଷାରେ ଏରୋସଲ୍ କହୁଛେ। ଏଥିରେ ବିକ୍ଷେପଣ ମାଧ୍ୟମ ହେଲା ବାୟୁ ବା ଗ୍ୟାସ୍ ଏବଂ ବିକ୍ଷେପିତ ପ୍ରାବସ୍ଥା ହେଲା କାର୍ବନ କଣିକା।
ଯାହାକି କଠିନ ଅବସ୍ଥାରେ ବାୟୁମଣ୍ଡଳ ଘୁରୁ ବୁଲୁଥାଏ। ଠିକ୍ ସେଇଭଳି ଅନ୍ୟ ଏକ କଲୋଏଡାଲ୍ ଦ୍ରବଣ ହେଲା ଫୋମ୍ ବା ରବର ବା ସ୍ପଞ୍ଜ ବି ନେଇପାରିବା। ଏଥିରେ ବିକ୍ଷେପଣ ମାଧ୍ୟମ କିଏ ଜାଣିଛ? ରବର, ଯାହାକି କଠିନ ଅବସ୍ଥାରେ ଥାଏ। ଏବଂ ବିକ୍ଷେପିତ ପ୍ରାବସ୍ଥା କିଏ? ବିକ୍ଷେପିତ ପ୍ରାବସ୍ଥା ହେଲା ବାୟୁ ବା ଗ୍ୟାସ୍। ଠିକ୍ ସେଇଭଳି ଭାବେ ଅନ୍ୟ ଏକ କଲୋଏଡାଲ୍ ନେବା, ଯାହାକୁ ବିଜ୍ଞାନ ଭାଷାରେ ଆମେ ଜେଲ୍ କହିବା। ଜେଲି, ଛେନା, ଲହୁଣୀ ଏଗୁଡ଼ିକ ସବୁ ସେହି କ୍ୟାଟେଗୋରୀର। ଏହାର ମଧ୍ୟରେ ବିକ୍ଷେପଣ ମାଧ୍ୟମ କିଏ ଜାଣିଛ? ବିକ୍ଷେପଣ ମାଧ୍ୟମ କଠିନ ଅବସ୍ଥାରେ ଥାଏ ଏବଂ ବିକ୍ଷେପିତ ପ୍ରାବସ୍ଥା, ଯାହାକି ଘିଅ ହେଉ ବା ପାଣି ହେଉ, ଏହା ତରଳ ଅବସ୍ଥାରେ ଥାନ୍ତି। ଠିକ୍ ସେଇଭଳି ଭାବରେ ଆମେ ଏବେ କଠିନ କଲୋଏଡାଲ୍ ଦ୍ରବଣ ନେବା। ତୁମେମାନେ ସବୁ ଦେଖିଛ ରଙ୍ଗୀନ ପଥର ବା ଷ୍ଟୋନ୍, ଯାହାକି ଆମେ ଅଳଙ୍କାର ବ୍ୟବହାର କରୁଛେ। ଏହାକୁ ବିଜ୍ଞାନ ଭାଷାରେ କଠିନ ସୋଲ୍ କୁହାଯାଏ। ଏଥିରେ ବିକ୍ଷେପଣ ମାଧ୍ୟମ କଠିନ ଅବସ୍ଥାରେ ଥାଏ, ବିକ୍ଷେପିତ ପ୍ରାବସ୍ଥା ବି କଠିନ ଅବସ୍ଥାରେ ଥାଏ। ଯେପରି ବିକ୍ଷେପଣ ମାଧ୍ୟମ ହେଲା କାଚ ବା କୌଣସି ସ୍ୱଚ୍ଛ ପଦାର୍ଥ ଏବଂ ବିକ୍ଷେପିତ ପ୍ରାବସ୍ଥା ହେଲା ରଙ୍ଗୀନ ପଦାର୍ଥ, ତାହା ମଧ୍ୟ କଠିନ ଅବସ୍ଥାରେ ଥାଏ। ଏହିଭଳି ଭାବରେ ଅନେକ କଲୋଏଡାଲ୍ ଦ୍ରବଣ ବିଭିନ୍ନ ଅବସ୍ଥାରେ ଆମେ ଦୈନନ୍ଦିନ ଜୀବନରେ ଦେଖୁଛେ। ତେବେ ଆଜିର ଏପିସୋଡ଼କୁ ଏଇଠି ରଖିବା। ପରବର୍ତ୍ତୀ ଏପିସୋଡ଼କୁ ଏହି ବିଷୟକୁ ଜାଣିବା ପାଇଁ ବା ପଢ଼ିବା ପାଇଁ ଯଦି ସବସ୍କ୍ରାଇବ୍ କରିବା, ତେବେ ଅଧିକ ଜ୍ଞାନ ଆହରଣ କରିପାରିବା।